प्रथम प्रश्न Which institution has launched India's largest metal 3D printing machine for rocket components? କେଉଁ ଅନୁଷ୍ଠାନ ରକେଟ୍ ଉପାଦାନ ଗୁଡ଼ିକ ପାଇଁ ଭାରତର ସର୍ବବୃହତ୍ ଧାତୁ 3D ପ୍ରିଣ୍ଟିଂ ମେସିନ୍ ଲଞ୍ଚ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି IIT ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ କଲ୍ଲେରୁ ଲେକ୍ which was seen in news is located in which state? ସମ୍ବାଦରେ ଦେଖାଯାଇଥିବା କଲ୍ଲେରୁ ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ The extra long staple cotton is mainly grown in which countries? ଏକ୍ସଟ୍ରା ଲଙ୍ଗ୍ ଷ୍ଟାପେଲ୍ କପା ମୁଖ୍ୟତଃ କେଉଁ ଦେଶରେ ଚାଷ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚାଇନା, ଇଜିପ୍ଟ, ଅଷ୍ଟ୍ରେଲିଆ ଆଣ୍ଡ ପେରୁ। ପରବର୍ତ୍ତୀ ପ୍ରଶ୍ନ Who has become the new Inspector General IG of BSF ଜାମ୍ମୁ ଫ୍ରଣ୍ଟିୟର? BSF ଜାମ୍ମୁ ସୀମାନ୍ତର ନୂତନ ଇନ୍ସପେକ୍ଟର ଜେନେରାଲ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶଶାଙ୍କ ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନ The US has imposed a 10% tariff order on which country? ଆମେରିକା କେଉଁ ଦେଶ ଉପରେ 10% ଶୁଳ୍କ ଆଦେଶ ଲାଗୁ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚାଇନା। ପରବର୍ତ୍ତୀ ପ୍ରଶ୍ନ Who is ranked first in the Forbes list of the world's 10 most powerful countries? ଦୁନିଆର 10ଟି ଶକ୍ତିଶାଳୀ ଦେଶର ଫୋର୍ବସ୍ ତାଲିକାରେ କିଏ ପ୍ରଥମ ସ୍ଥାନ ଅଧିକାର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ Which country has withdrawn from the United Nations Human Rights Council UNHRC? ମିଳିତ ଜାତିସଂଘ ମାନବ ଅଧିକାର ପରିଷଦରୁ କେଉଁ ଦେଶ ପ୍ରତ୍ୟାହାର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ Where has South Africa's largest Hindu temple been inaugurated? ଦକ୍ଷିଣ ଆଫ୍ରିକାର ବୃହତ୍ତମ ହିନ୍ଦୁ ମନ୍ଦିର କେଉଁଠାରେ ଉଦ୍ଘାଟିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୋହାନ୍ସବର୍ଗ। ପରବର୍ତ୍ତୀ ପ୍ରଶ୍ନ Which state has constituted a 5-member committee on the Uniform Civil Code UCC? ୟୁନିଫର୍ମ ସିଭିଲ୍ କୋଡ୍ UCC ସମ୍ବନ୍ଧରେ କେଉଁ ରାଜ୍ୟ 5 ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ Where will the Global Justice Summit 2025 be held? ଗ୍ଲୋବାଲ ଜଷ୍ଟିସ୍ ସମ୍ମିଳନୀ 2025 କେଉଁଠାରେ ଅନୁଷ୍ଠିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦୁବାଇ। ପରବର୍ତ୍ତୀ ପ୍ରଶ୍ନ Recently, the International Big Cat Alliance has come into force. How many countries including India are involved in it? ସମ୍ପ୍ରତି ଆନ୍ତର୍ଜାତୀୟ ବିଗ୍ କ୍ୟାଟ୍ ଆଲାଏନ୍ସ କାର୍ଯ୍ୟକାରୀ ହୋଇଛି। ଏଥିରେ ଭାରତ ସମେତ କେତେ ଦେଶ ଏଥିରେ ଜଡ଼ିତ ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 27 କଣ୍ଟ୍ରି। ପରବର୍ତ୍ତୀ ପ୍ରଶ୍ନ
In which language has Chaman Arora been given the Sahitya Academy Award 2024? କେଉଁ ଭାଷାରେ ଚମାନ ଆରୋରାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର 2024 ଦିଆଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଡଙ୍ଗରୀ। ପରବର୍ତ୍ତୀ ପ୍ରଶ୍ନ, Which country has passed a new law to protect racial harmony and curb foreign interference? ଜାତିଗତ ସମନ୍ୱୟ ରକ୍ଷା କରିବା ଏବଂ ବିଦେଶୀ ହସ୍ତକ୍ଷେପକୁ ରୋକିବା ପାଇଁ କେଉଁ ଦେଶ ଏକ ନୂତନ ନିୟମ ପ୍ରଣୟନ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, Who has won the gold medal in women's single in badminton at the 38 National Games 2025? 38ତମ ଜାତୀୟ ଖେଳ 2025ରେ ବ୍ୟାଡମିଣ୍ଟନରେ ମହିଳା ସିଙ୍ଗଲ୍ସରେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅନମୋଲ ଖର୍ବ। ପରବର୍ତ୍ତୀ ପ୍ରଶ୍ନ, Who has launched the watershed ଯାତ୍ରା? watershed ଯାତ୍ରା କିଏ ଆରମ୍ଭ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଶିବରାଜ ସିଂ ଚୌହାନ।